সম্মাননীয় সভাপতি হিসাবে বসিছে আমার বাবা স্যার এবং মোর সেই কোচিং স্টাফ এবং মোর সহপাঠীগণ এবং মোর উপস্থিত থাকা ছোট বড় ভাই ভଉଣୀମାନେ ପ୍ରଥମତଃ ମୁଁ ଏହା କହିବି କି ଯେତେବେଳେ ମୁଁ ପ୍ରଥମ ବର୍ଷ ଏଠି ମୋର ଭୁବନେଶ୍ୱର ସେଇଟା ମାନେ ଜନ୍ମ ଇଏ ନୁହଁ ମାମୁଁ ପାଖରେ ରହୁଛନ୍ତି ତ ଆସିକି ଏଠି କିଛି ପଢ଼ିବାକୁ ପଡ଼ିଲା। ଯେତେବେଳେ ମୁଁ 2 ବର୍ଷ ଭିତରେ ପ୍ରଥମ ବର୍ଷ ଗୋଟିଏ ପଢ଼ିଲା ପ୍ରଥମ ବର୍ଷରେ ତ ମୁଁ ଏହା ଶିଖିଲି କି ଜୀବନରେ ବଢ଼ିବାକୁ ହେଲେ ନା କେଉଁ ପାଠ ଦରକାର ନା କିଛି ପାଠର ମହତ୍ଵ ଅଛି। ଜୀବନ ବଢ଼ିବାକୁ ମହତ୍ଵ ଅଛି କିନ୍ତୁ ଜୀବନକୁ ଶୃଙ୍ଖଳିତ କେମିତି କରିବା ତାକୁ ଶିଖିବା ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ। ମୁଁ ଏଠିକି ଆସିଛି ସାର୍ କହିଲେ ଯେମିତି ସୁବ୍ରାନ୍ତ ଭାଇ ଭଲ ପଢ଼ୁଛନ୍ତି ମାନେ ପର୍ଟିକୁଲାର ସେମିତି ମୁଁ ସେମିତି ଟପ୍ ଷ୍ଟୁଡେଣ୍ଟ ନୁହଁ ଆଭରେଜ ଅଛି। ମୁଁ ମାନେ ବହୁତ ଉପରୁ ଚେଷ୍ଟା କରି ଉଠିବାକୁ ଚେଷ୍ଟା କରୁଛି ଆଉ ମୁଁ ଯେତିକି ଷ୍ଟ୍ରଗଲ କରିକି ଏଠିକି ଆସିଛି ବୋଧେ ଏଇଟା ଅକଥନ ମାନେ କହିହେବ ନାହିଁ। ଆଉ ଏତିକି ତ କହିବି କି ମୋ ଇଏ ମାନେ ସାଙ୍ଗସାଥି ବହୁତ କମ୍ କରିଦିଅ ଏମିତି ଭଲ ସାଙ୍ଗ ତିଆରି କର ଯେମିତି ତମକୁ କିଏ ଭଲ କିଛି ଶିଖିବାକୁ ଦେଉଥିବ କି ଭଲ କିଛି କହିବ କି ତମକୁ ପାଠ ପଢ଼ାରେ ସାହାଯ୍ୟ କରୁଥିବ। କାରଣ ମୁଁ ଏତିକି ମୋ ଜୀବନ କାଳରେ ଶିଖିଗଲି ମାନେ ଯେତିକି ଯାଏ ମୁଁ ଅଛି ମୋର ତ ସେତିକି ଅନୁଭୂତି ନାହିଁ। ମୋର ଯେତିକି ସାଙ୍ଗ ଥିଲେ କେବଳ 10ମ ଶ୍ରେଣୀ ପର୍ଯ୍ୟନ୍ତ ସୀମିତ ହିଁ ଥିଲେ। ଯେତେବେଳେ ମୁଁ 10ମ ଶ୍ରେଣୀ ସରିଗଲା ମୁଁ ଏଠିକି ପଳେଇ ଆସିଲି ନା କେଉଁ ସାଙ୍ଗ ନା କେହି ଜଣେ 2 ଜଣ ଅଛନ୍ତି ମାନେ ରିଆଲି ଯେଉଁମାନେ ପାଠ ପଢ଼ାରେ ସାହାଯ୍ୟ କରୁଥିଲେ ସେମାନେ ଏବେ ବି ଦେଖିଲେ ପଚାରନ୍ତି। ହେଲେ ଏମିତି ବି କେତେ ସାଙ୍ଗ ଅଛନ୍ତି ଦେଖିଲା ମାନେ ବହୁତ କଥା କହୁଛନ୍ତି ମା ରେଜଲ୍ଟ ଖରାପ ହେଇଗଲା। ପ୍ରଥମ ତ ମୁଁ ଗୋଟିଏ କଥା ସେୟାର କରିବି ଯେତେବେଳେ ମୁଁ ପଢ଼ୁଥିଲି 9th ଏତେ କଥା ତ କହିବା ମୋ ଜୀବନରେ କୋଉଠି ଭାଷଣ ଦେଇବି କେବଳ ଗୋଟିଏ ଥର ଦେଇଥିଲି 9th ସେଠି ମୁଁ ଜାଣିନି କ'ଣ କଲି କିନ୍ତୁ ଯେମିତି ମୋତେ ଭାଷଣ ଦେବାକୁ ଡାକିଲେ ସେତେବେଳେ ଭଲ ମୁଁ ପଢ଼ୁଥିଲି ଆଉ ମୋର ସ୍କୋର ବି ଥିଲା 90%। ଭାଗ୍ୟବଶତଃ ମୋର କିନ୍ତୁ ଭାଗ୍ୟବଶତଃ ମୋର 90% ସ୍କୋର ହେଇପାରିଲାନି କେଉଁ କାରଣରୁ। କିନ୍ତୁ ଗୋଟେ ଥର ଭାଷଣ ଦେବାକୁ ମୋତେ ଏମିତି ମାନେ ସ୍ୱାଗତ କରିଥିଲେ ମୁଁ ଜାଣିନଥିଲି କ'ଣ କହିବି କ'ଣ ନାହିଁ ଏମିତି ଯାଉ ମଣ୍ଡଳୀ କହକୁ କିଛି ଗୋଟେ କ'ଣ ଗୋଟେ ଭୁଲ କହିଦେଲି ମୁଁ ଜାଣିନି କିନ୍ତୁ ସେଠି ବୋଧହୁଏ 100-150 ପିଲା ଉପସ୍ଥିତ ଥିଲେ ସେମାନଙ୍କ ଆଗରେ ସମସ୍ତଙ୍କ ଆଗରେ ମୋତେ ବହୁତ ବେଜତି କରାଗଲା ଯେଉଁ ଗୋଟେ ଟାଇପ୍ର କୁହାଗଲା ଟାଇପ୍ର। ଏ କଥା ମୁଁ ଏଇଥିପାଇଁ କହୁଛି କି ତମେ କାହା କଥା ଶୁଣିବା କିଛି ଦରକାର ନାହିଁ କେଉଁ ସାଙ୍ଗସାଥି କେଉଁ ରିଲେଟିଭ୍ କେଉଁ ସାଇ ପଡ଼ିଶା ଘର ଲୋକ ବାସ୍ ଗୋଟିଏ କାମ କର ଜୀବନରେ ଭଲ କାମ କରିବାକୁ ଚାହୁଁଛ ଟିଚର ମାନେ ସାର୍ ଆଉ ଗୁରୁଜୀ ଗୁରୁମାଙ୍କ କଥା ମାନ ସେ ଯାହା ଯେଉଁ ଦିଗ୍ଦର୍ଶନ ଦେଉଛନ୍ତି ସେଇ ଦିଗ୍ଦର୍ଶନ ଚାଲ। ଆଉ ମୁଁ ଯେଉଁ କହୁଥିଲି ଭାଷଣ ଦେବା କଥା ତାପରେ ମୋ ଜୀବନରେ କେବେ କେଉଁଠି ଠିଆ ହେଇକି ଭାଷଣ ଦେବାକୁ ସାହାଯ୍ୟ କରିନି। ପ୍ରଥମ ଥର ପାଇଁ ଗୋଟେ କ'ଣ ହେଲା ମୁଁ କହିଲି କିଛି ତ ଗୋଟେ କହିଦେବା ତ ସାଙ୍ଗସାଥି କମ୍ କରିଦିଅ ବାବା ସାର୍ ଯେଉଁ ବି ଟିଚର ଆମ କୋଚିଂରେ ପଢ଼ୁଛନ୍ତି ତାଙ୍କମାନଙ୍କ କଥାରେ ଚାଲ। ଆଉ କଲେଜରେ ଯେତେବେଳେ ତୁମେ ମାନେ ନୂଆ ନୂଆ ଯିବ କଲେଜରେ ବହୁତ ଡିଷ୍ଟ୍ରାକ୍ସନ୍ ରହିବ ବହୁତ କିଛି ଖରାପ ଜିନିଷ ରହିବ ତାକୁ ଆଭଏଡ୍ କରିବାକୁ ଚେଷ୍ଟା କର। ଆଉ ଜୀବନରେ ପାଠକୁ ଗୁରୁତ୍ୱପୂର୍ଣ୍ଣ ଦିଅ ନା ପାଠକୁ ଏନ୍ଜୟ କରି ପଢ଼। ମୁଁ କହୁନି ମୁଁ ଭଲ ଷ୍ଟୁଡେଣ୍ଟ ଭଲ ପଢ଼ୁଛି ଭଲ ଟପ୍ ରେଜଲ୍ଟ କରିବି ମୋ ହିସାବରେ ପଢ଼ୁଛି ଯେତିକି ପଢ଼ିବା କଥା ମୋତେ ଲାଗୁଛି ମୁଁ ଆଜି ଏତିକି ପଢ଼ି ମୁଁ ସାଟିସ୍ଫାଏଡ୍ ଅଛି ଭଲ ସ୍କୋର କରିବାକୁ ଚେଷ୍ଟା କରୁଛି ନା କି ଭଲ ସ୍କୋର ନହେଲା ତାକୁ କିଛି ମାନେ ଅଧିକ ଭାବି ଦେଇକି ଡିପ୍ରେସନ୍ ହେଇଯିବ କିଛି କରିଦେବି କିଛି ନାହିଁ। ଜୀବନକୁ ଏନ୍ଜୟ କରିକି ପଢ଼ ସାର୍ ଆଉ ମ୍ୟାଡ଼ାମ୍ ମାନଙ୍କର ଦିଗ୍ଦର୍ଶନ ନିଅ ସାର୍ ମ୍ୟାଡ଼ାମ୍ ଯେଉଁ ହିସାବରେ କିଛି କହୁଛନ୍ତି ତାକୁ ଫଲୋ କର ଆଉ ତମର ବେଷ୍ଟ ଦେବାକୁ ଚେଷ୍ଟା କର ଏତିକି ତ କହିବି। ଆଉ ମୁଁ ଏମିତି କିଛି କଥା ଅଛି ଯଦି ତମମାନଙ୍କୁ ପ୍ରଥମ ବର୍ଷ ଯେଉଁ ତମର ଆରମ୍ଭ ହେବ ଏବେ ଯୁକ୍ତ 2 ଇୟର ତ ତମକୁ ଯଦି କେଉଁ ସାର୍ ମ୍ୟାଡ଼ାମ୍ଙ୍କର ପାଠ ବୁଝି ହେଉନି କିଛି ହେଉନି ପର୍ସନାଲ ଆସିକି କଥା କୁହ। ମୁଁ ସତ କହୁଛି ମୁଁ ଯେତେବେଳେ ଏଇଠିକି ଆସିଲି ପ୍ରଥମ ବର୍ଷରେ ଏବେ 2-3 ମାସ ତଳର କଥା କିଛି ସାର୍ ମ୍ୟାଡ଼ାମ୍ଙ୍କ କଥା ମୋତେ ଭଲ ଲାଗିଲାନି ପାଠପଢ଼ା ବୁଝିପାରିଲେନି ଗୋଟେ ଥର 2 ଥର ତ ପଢ଼ିଛି ଆଉ ତାକୁ ବି ଫାଷ୍ଟ ଟିକେ ଇଗ୍ନୋର କଲା ଭଳିଆ କରାଇଛି ତାପରେ କିନ୍ତୁ ସେମିତି ତାକୁ ପୁଣି ମାନେ ଦେଖିକି ସେଇ ତା କଥା ବୁଝିବାକୁ ଚେଷ୍ଟା କଲେ। ଏମିତି ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି ଆମର ମ୍ୟାଡ଼ାମ୍ ଅଛନ୍ତି ସାର୍ ଅଛନ୍ତି ବୋଲୋକ ସାର୍ ତ ଅଛନ୍ତି ମୁଖ୍ୟତଃ ତମେ ଏମିତି କିଛି ସବୁ ସେୟାର କରିପାର। ଆଉ ଯଦି ବି କିଛି ପଢ଼ାର ଅସୁବିଧା ହେଉଛି ଆମର ତ ସାର୍ ଅଛନ୍ତି ତାଙ୍କଠୁ ମାନେ ମତାମତ ନେବ। ଆଉ ମୋତେ ତ ସବୁଠୁ ମୋ କ୍ୟାରିୟର ଭିତରେ ମାନେ +2 ପଢ଼ିବା ଦିନଠୁ ବାବା ସାର୍ ଆଉ ଆମର ଗୁରୁପଳ ସାର୍ ତାଙ୍କ ପଢ଼ାରେ ମୁଁ କେତେବେଳେ ମୋତେ ଲାଗେନି କି ସିଏ ଗୋଟେ ଷ୍ଟୁଡେଣ୍ଟକୁ ପଢ଼ାନ୍ତି ମୋତେ ଲାଗୁଛି ସିଏ ତାଙ୍କ ମାନେ ଯେମିତି ତାଙ୍କ ପୁଅକୁ ଗୋଟେ ବିହେଭିଅର କରନ୍ତି ପାଠ ପଢ଼ାନ୍ତି ସେମିତି ମୁଁ ତାଙ୍କଠୁ ମାନେ ଗ୍ରହଣ କରେ ପାଠକୁ ଭଲ ଲାଗେ।
ତ ବେଶୀ କିଛି ଆଉ କହିବେନି, ଯେତିକି ବିପଦ କହିଲି ସାଙ୍ଗସାଥି ବହୁତ କମ୍ କରିବ, ପାଠ ପଢ଼ାକୁ ଇଏ କରିବ, ଏନ୍ଜୟ କରି ପଢ଼, ବହୁତ ପଢ଼ିବା କିଛି ଆବଶ୍ୟକ ନାହିଁ। ଏମିତି ନାହିଁ କି ଦିନ ରାତି 24 ଘଣ୍ଟା କହୁଛନ୍ତି ବୋଲେ ବହି ଖାତା ଖୋଲିକି ପଢ଼ିକି ରଟି ପକେଇବି 95% ସ୍କୋର ଏମିତି କିଛି ନାହିଁ। ଯେତିକି ହଉଛି ଯେତିକି ତମ ଦ୍ୱାରା ହେଇପାରିବ ତାକୁ କର, ସାର୍ ମ୍ୟାଡ଼ାମ ମତାମତ ଏତିକି କହିକି